ପାଲ ସଫା କରିବା ଲାଗି କିଣା ଆସୁଛି, ସେମ୍ପୁ ଆସୁଛି, ଆମେ ମୁହଁ ସଫା କରିବା ଲାଗି ବି ଫେସ୍ ୱାଶ୍ ଆସୁଛି, ଆମେ ଗାଧବା ଲାଗି ବି ଆସୁଛି, ଅନେକ ପ୍ରକାର ସାବୁନ ଆସୁଛି। ତ ଆମର ସେ ପ୍ରାଇଭେଟ ପାର୍ଟକେ ସଫା କରିବା ଲାଗି କିଣା ଆସୁଛି କି ନାହିଁ ଆସୁଛେ ସେଟା ନେଇ ଜାଣିପାରିବା ଆପଣମାନେ। ସେଥିଲାଗି ଗୋଟେ ଆସୁଛି ଆମର ଫେମିନାଇନ୍ ୱାଶ୍ ହେଲା, ଯେନ୍ଟାକି ଆମେ ପ୍ରାଇଭେଟ ପାର୍ଟକେ ପ୍ରତ୍ୟେକ ଦିନ ସଫା କରିବା କଥା। ମେନ୍ସ ଟାଇମ୍ରେ ତିନି ଥର ଆଉ ବାକି ଦିନ ଦୁଇ ଥର, ମେନ୍ସ ଟାଇମ୍ରେ ନିହାତି ଯେହେତୁ ଆମେ କପଡ଼ା ବା ପ୍ୟାଣ୍ଟଟା ଚେଞ୍ଜ କରା ବିକେ ଡାଇରେକ୍ଟ ଆମେ ଆଉ ଗୋଟେ ତେଣୁ ସଫା ନେଇ କରିବା ହେଉଛି କି ନାହିଁ। ତ ସେ ବ୍ଲଡ଼ଟା ଲାଗି ରହିକିନା ଖରାପ ବ୍ଲଡ଼ ଅଧିକା ସମୟ ଲାଗି ରହିକିନା ସେନ ଇନଫେକ୍ସନ୍ ହେଉଛି କି ନାହିଁ, ସେଥିଲାଗି ଆମେ ସେ ଟାଇମ୍ରେ ଗୋଟେ ଫେମିନାଇନ୍ ୱାଶ୍ ୱାଶ୍ ଯେନ୍ଟାକି ଆମେ ସେନୁ ସଫା କରିବା କଥା ପିରିଅଡ଼ ଟାଇମ୍ରେ। ଆଉ ବାକି ଦିନ କେମିତି ଦେଖ ଆଚ୍ଛା ଆମେ ପୁରୁଷମାନଙ୍କୁ ପରୀକ୍ଷା କରିବାଟା ଅଲଗା, ସେମାନେ ଠିଆ ହେଇକିନା କରୁଛନ୍, ଆମେ କ'ଣ କରୁଛୁ ବସିକିନା କରୁଛୁ। ତ ଯେତେ ସ୍ପିଡ଼ରେ ଆମେ ପରୀକ୍ଷାଟା ଯାଉଛେ ତଳେ ଲାଗିକିନା ମାଟିରେ ଲାଗିକରି ଫେର ଆସିକିନା ଆମେ ପ୍ରାଇଭେଟ ପାର୍ଟରେ ଜଙ୍ଘରେ ଲାଗୁଛି କି ଫେର ଆମେ କ'ଣ କରୁଛୁ ଗୋଡ଼ ଧୋଇକିନା ଉଠୁଛୁ ଆମେ ପରୀକ୍ଷା କଲୁ ବୋଲି ଗୋଡ଼ ଧୋଇଲୁ, କିନ୍ତୁ ଯାହାକି ସଫା କରିବା କଥା ଆମେ ସେ ଜିନିଷକେ ସଫା କରିବା ହେଉଛି କି। ତ ୟୁରିନ୍ଟା ଅଧିକ ସମୟ ଲାଗିକିନା ରହିଲା ବେଳେ ସେନ ଆମର ଇନଫେକ୍ସନ୍ଟା ହେଉଛି କି, ୟୁରିନ୍ ଯଦି ଅଧିକ ସମୟ ଲାଗିଲେ ସେନ ଇନଫେକ୍ସନ୍ ହେଉଛି। ସେଥିର୍ଲାଗି ବାକି ଦିନ ବି ଥରେ ବା ଦୁଇ ଥର ହେଉ ଫେମିନାଇନ୍ ୱାଶ୍ ୟୁଜ୍ କରିବେ ହେଲା, ସେନ ଆମର ଇନଫେକ୍ସନ୍ରୁ ଆମେ ବଞ୍ଚିପାରିବୁ।